ହଁ ବିଡ଼ି ଆଉ ତାହେଲେ କେମିତି ହବ? कर रही हो? खोले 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 ପେଲିକି ଖୋଲେ, ଭିତର ପଟୁ କବାଟ ଦେଇଦେଇଛି, ଖୋଲି ପାରୁନି, କାନ୍ଦୁ ଯେମିତି ଦେଇଛି। ଯୋଉ ପଟିଆ ଦେଇଛୁ ତାର ଓଲଟା ପଟିଆ ଖୋଲେ। ହଁ ଭିଡ଼ି ଭିଡ଼ି କବାଟଟାକୁ ପେଲିକି ଭିଡ଼ି। ହଁ ଖୋଲେ, ଏଇଟା କ'ଣ କରୁଛୁ? ଏଇଟାକୁ ବି ଆଉଥରେ ଦେଇଦେବୁ କି? ନା ଆଉ ଭିଡ଼ିଓ କରୁଛୁ ବୋଲି ଦେବି। ଆହୁରି ଜୋରେ, ନାଇଁ ଏପଟିଆ, ଆହୁରି ଜୋରେ ବେଡ଼ା, ଆହୁରି ଜୋରେ ହେଲା ହେଲା। ଖୋଲିଲୁ ଖୋଲିଲୁ ହେଲା ତ, ହେଲାଣି ହେଲାଣି, ଖୋଲିଲା ଭିତର ଏକାଳ ଦେଇ ପକେଇଥିଲା ଟେକିକି। ହଁ ସେ ଡ୍ରାଗିକି ପୁରା ଜୋର ଦେଇଦେଇଥିଲା। କଣ ତଳଟାକୁ ନା ତଳଟାକୁ? ହଁ ହିନ୍ଦି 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 ବେଶୀରେ ଆଗ ଦେଖାଉଛି ଝିଅ।
ଐଗିରି ନନ୍ଦିନୀଟା ଟିକେ ବୁଲି ଦେ। बारिश आ रही है इसीलिए पापा ने कपड़े तोड़े। ଗଲା ଷ୍ଟଣ୍ଟ ଦେଖେଇ ଦେଖେଇ ଗଲା ଏକାଳେ। ଆହୁରି ଦେଖା ଦେଖା ରେ ଇଏ ହଁ ଦେଖି କେସେ ବନାନ୍ତେ ହୁଏ ଷ୍ଟଣ୍ଟ। कैसे स्टंट दिखा रहे हो?